जातीय स्तर रे टेको रखिला मयूरभंज टार्गेट बॉल पई मयूरभंज रु सात खेलाड़ी मनोनीत राज्य रे क्रीडा पई नाही कोनोसी भित्तिभूमि तथापि भारतीय टार्गेट बॉल एसोसिएशन अनुबंध रे प्राथमिक भाबे टार्गेट बॉल एसोसिएशन ऑफ ओडिसा गठन होईछि आउ ही एसोसिएशन सहायता रे ओडिसा रा प्रथम दल भाबे जातीय स्तर रे टार्गेट बॉल खेलबाकु उत्तर प्रदेश जाईछि समस्त सात जन खेलाड़ी मयूरभंज रु होइतिबारु बारीपदारु को दुर्गाचरण महांती सहित दल उत्तर प्रदेश अभिमुखे यात्रा आरंभ करिछि दल रे स्थान पाइथिबा सात जन खेलाड़ी हेले विकास रंजन दास सौभाग्य रंजन साहू एम बालकृष्ण महेश महांती हरिश्चंद्र हाथी देवव्रत सह और प्रतीश कुमार सिंह कॉलेज रे पाठ पढ़ुवा एक खेलाड़ी माने निज खर्च रे प्रस्तुति सहित जातीय प्रतियोगिता रे अंशग्रहण निमंते समस्त खर्च बहन करचंती ଭଲ ପ୍ରାକ୍ଟିସ୍ ଯେହେତୁ କରିଛେ ତ ବହୁତ ଷ୍ଟେଟ୍ ବି ଆସିଥିବେ ଆମେ ଏକଲା ନୁହେଁ ତ ସେମାନେ ସବୁ ବହୁତ ଭଲ ଷ୍ଟେଟ୍ ବି ଆସିଥିବେ ତ ଆଶା ଅଛି ସେମାନେ ସବୁ ଭଲ କମ୍ପିଟିସନ୍ ହେବ ଏବଂ ଆମେ ନିଜ ବେଷ୍ଟ ଦେବୁ ତ ଆମେ ଚେଷ୍ଟା କରୁ ଯେମିତି ଖେଳ ସମ୍ପୂର୍ଣ୍ଣ ଭାବେ ଆମେ ସଫଳ ହେଇକି ଆସିବୁ ଯାହାଫଳରେ କି ଧୀରେ ଧୀରେ ପିଲାମାନେ ଏ ବିଷୟରେ ଜାଣିବେ ଏବଂ ଜାଣିଲା ପରେ ସେମାନେ ମଧ୍ୟ ଆସିବେ ଯେ ଚାହିଁବେ ଖେଳ ଖେଳିବା ପାଇଁ ଏ ଖେଳରେ ସମଥିଙ୍ଗ ଡିଫରେଣ୍ଟ ଅଛି ବହୁତ ମଜା ଲାଗୁଛି ଖେଳତେ ଆଉ ମୁଁ ଆଶା କରୁଛି ଯେ ଆଗକୁ ଭବିଷ୍ୟତରେ ଏ ଖେଳ ବହୁତ ଫେମସ୍ ହେବ ଆଉ ଓଡ଼ିଶାରେ ବହୁତ ନାମ କମେଇବ ଗେମ୍ଟା କ୍ରୀଡ଼ା ପ୍ରଶିକ୍ଷକ ଦୀପକ ରାମଙ୍କ ନିକଟକୁ ଭୁବନେଶ୍ୱରରୁ ଜିଲ୍ଲାରେ ଏହି କ୍ରୀଡ଼ା ଆରମ୍ଭ କରିବାକୁ ସୂଚନା ଆସିଥିଲା ଏପରିକି ଟାର୍ଗେଟ୍ ବଲ୍ କ୍ରୀଡ଼ାରେ ଆସନ୍ତା ମାସରେ ହେବାକୁ ଥିବା ଜାତୀୟ ଚାମ୍ପିଅନ୍ସିପ୍ରେ ଅଂଶଗ୍ରହଣ ନିମନ୍ତେ ମଧ୍ୟ ଖେଳାଳି ପ୍ରସ୍ତୁତ କରିବାକୁ କୁହାଯାଇଥିଲା ସେହି ଅନୁସାରେ ଦୀପକ ରାମ ଖେଳାଳି ଖୋଜି ସେମାନଙ୍କୁ ୟୁଟ୍ୟୁବ୍ ଦେଖି ନୂତନ ଖେଳର ନୀତିନିୟମ ଜଣାଇବା ସହ କିପରି ଖେଳରେ କୃତକାର୍ଯ୍ୟ ହେବେ ସେଥିପାଇଁ ପ୍ରଶିକ୍ଷଣ ଦେଇଥିଲେ ଏହି ଖେଳରେ ପ୍ରତି ଟିମ୍ରେ ଛଅ ଜଣ ଖେଳାଳି ରହିଥାନ୍ତି ଦୀପକ ଖେଳାଳିଙ୍କୁ ଡ୍ରିବ୍ଲିଂ କିପିଂ ପାସିଂ ନେଟ୍ କୁଥ୍ରୋ ଆଦି ଶିଖାଇଥିଲେ ମୁଁ ପିଲାଙ୍କୁ ଚର୍ଚ୍ଚ ପଡ଼ିଆରେ ଡ୍ରିବ୍ଲିଂ ପାସିଂ କିପିଂ ଥ୍ରୋଇଂ ଏବଂ ନେଟ୍ ବଲ୍ରେ କେମିତି ଗୋଲ୍ କରାଯିବ ସେ ପିଲାଙ୍କୁ ମୁଁ ଭିଡ଼ିଓ ଯିଏ ଆସିଥିଲା ଭିଡ଼ିଓରେ ଶିଖେଇଲି ସେ ପିଲାମାନେ ସେହିପରି ଭାବରେ ଚର୍ଚ୍ଚ ମଧ୍ୟରେ ଥିବା ବାସ୍କେଟବଲ୍ ଫିଲ୍ଡରେ ସେମାନେ ପ୍ରାକ୍ଟିସ୍ କଲେ ଏବଂ ଜାତୀୟ ସ୍ତରରେ ଏହା ଏକ ଆଠତମ ହେଲେ ମଧ୍ୟ ଏକ ନୂତନ ଗେମ୍ ଏବଂ ମୋ ପିଲା ଯେମାନେ ଅଛନ୍ତି ସେମାନେ ପୁରା ସୁଦୃଢ଼ ଏବଂ କ୍ରମାନ୍ୱୟରେ 15 ଦିନ ଧରିକି ଏକାଧିକ ଭାବରେ ପରିଶ୍ରମ କରି ଚାଲୁଛନ୍ତି ମୁଁ ଭାବୁଛି ନିଶ୍ଚିତ ଭାବରେ ଚମ୍ପିଅନସିପ୍ ନହେଲେ ବି ରନର୍ସଟା ଆସିବ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ମୟୂରଭଞ୍ଜର ଏହି ଯୁବ ଖେଳାଳିମାନଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍